नमस्कार प्राइम ओडिसा को स्वागत करुछु बसक साइज ब्रिटेन को आपको नबा किंतु प्रथम देखनेबा हेडलाइंस वीर जवान को झुरुछे देश सेनार चपर दुर्घटना संपर्क में संसद में तथ्य रखिले प्रतिरक्षा मंत्री राजनाथ सिंह वायुसेनार तदंत आरंभ शुक्रवार सामरिक मर्यादा सह हेबो अंतिम संस्कार एपटे ओडिसा विधानसभा शोक प्रस्ताव आगत ओडिया पुओ राणा प्रताप को वियोग में शोक प्रकाश कले केन्द्र शिक्षा मंत्री धर्मेन्द्र प्रधान गृह बाहर ममिता ताती विधानसभा सम्मुखें बीजेपी युव मोर्चार गर्जन ममिता परिवार को न्याय मंत्री बहिष्कार दाबी नहीं जोरदार प्रतिवाद विधानसभा घेराव बेले कर्मी पुलिस धस्ताधस्ती पुलिस लाठीचार्ज गोटेपटे स्थिर सरकार दृढ़ नेतृत्व दाबी आउ गोटेपटे अमाप संपद यहाँ परे भी काहीं विकास दौड़े पछरे ओडिशा इंडिया टुडे सर्वे रे 20 बड़ा राज्य 16 नंबर रे ओडिशा पछुआ नंबर को नहीं राज्य सरकार को टारगेट कले विरोधी कहले दुर्नीति भ्रष्टाचार नारी निर्यातना रे एक नंबर पाइक स्मारकी जमी हस्तांतर न करिबा षड्यंत्र पछरे चरण पटनायक किए आवश्यक जमी हस्तांतर पाई केन्द्र पाखु 28 कोटी अधिक दाबी करुछि प्रशासन पाइक दायाद का अभियोग पाइकों को सम्मान न देवा पछरे अंतराय साजिंट गुमास्ता राज्य अप्रासंगिक हेब कि कांग्रेस पुणि तेजिला कांग्रेस अंतकंदल निरंजन विरोधी मेले कांग्रेस 8 विधायक राहुल को चिठी लिखि समय मागिले पीसीसी मुखिया को हटाइबा को योजना चली चर्चा महंगा डबल मर्डर घटन प्रताप को पाई आईन बाजी जेमएफ सिंह का अर्डर उपर क्रिमिनल रिविजन होता षड्यंत्र पर्दाफाश आईन तंत्र को बाजी लगे प्रताप सीडीआर दाखल नाई खेला जा चाल आकाश तले सुनार फसल कलाहांडी विभिन्न मंडी अव्यवस्था धान रखा नहीं भित्तिभूमि शीत काकर धान बस्ता जगी चाषी वीर जवान को झुरुछी माटी तमिलनाडुर कुन्नूर ठारे बुधवार दिन घटी दुर्घटना को भूली पारुनाहंती लोके दुर्घटना 14 जन यात्रा करथुवा बळे 13 जनंकर देहांत होइछि अनेपटे दुर्घटना संपर्क में आज संसद में तथ्य रखिछन्ति प्रतिरक्षा मंत्री राजनाथ सिंह दुर्घटनार तदंत आरंभ होइथिबा बेले शुक्रवार दिन सामरिक मर्यादार सह पार्थिव शरीर अंतिम संस्कार करा जिवो सेना चपर दुर्घटना संपर्क में संसद में तथ्य रखिले रक्षा मंत्री वायुसेना द्वारा आरंभ हला दुर्घटनार तदंत शुक्रवार दिन सामरिक मर्यादार सह पार्थिव शरीर रहे सत्कार ओडिशा विधानसभा पारित हला शोक प्रस्ताव ओडिया पुओ राणा प्रताप को वियोग में स्तब्ध ओडिशा तमिलनाडुर कुन्नूर ठारे बुधवार दिन घटी अभावनीय चपर दुर्घटना को भूली पारुनाहंती देशवासी पूर्व घोषणा अनुसार गुरुवार दिन संसद में दुर्घटनार समस्त विवरणी रखिछन्ति प्रतिरक्षा मंत्री राजनाथ सिंह मिलिट्री हेलीकॉप्टर जिसमें भारत के प्रथम चीफ ऑफ डिफेंस स्टाफ जनरल बिपिन रावत उनकी धर्मपत्नी श्रीमती मधुलिका रावत उनके रक्षा सलाहकार ब्रिगेडियर लखविंदर सिंह लिड्डर स्टाफ ऑफिसर लेफ्टिनेंट कर्नल हरजिंदर सिंह और एयरफोर्स हेलीकॉप्टर क्रू समेत आर्म फोर्सेस के 9 अन्य लोग शामिल हैं प्रतिरक्षा मंत्री घोषणा अनुसार शुक्रवार दिन पूर्ण राष्ट्रीय तथा सामरिक मर्यादार सहित समस्त मृतकों मर शरीर को सत्कार करा विधिवध भाव में आरंभ हो तदंत फोरेंसिक टीम दुर्घटना सहित संपृक्त समस्त अंचल को जा तदंत आरंभ कर ड्रोन द्वारा समग्र अंचल को मैपिंग करा दुर्घटनास्थल किसी गुरुत्वपूर्ण अवशिष्टांश संग्रह करोरेन्सिक टीम
एहा मथरे स्थानीय अधिवासीक तरफ रु निया जायथिबा एको वीडियो सामना को आसीछि जेउथिरे बुधवार दिन चपरटी दुर्घटनाग्रस्त हेबार किछि समय पूर्वरु जंगल उपरे उड़ी घन कुहुड़ी भितरे अदृश्य होइ जाउथिबार देखा जायछि। सेना मुख्य जनरल बिपिन रावत तांका पत्नी एवं अन्य मानक पार्थिव शरीर को वेलिंगटन सेना हॉस्पिटल रो मद्रास रेजिमेंट सेंटर को स्थानांतर करबा परे दिल्ली आनिबार व्यवस्था करा जायथिला। तमिलनाडु मुख्यमंत्री समेत स्थानीय जनसाधारण बहु संख्या रे शेष श्रद्धांजलि जनाइथिले वीरपुत्र मानंकु। ए मर्मतुद दुर्घटना रे बर्ती जायथिबा एकमात्र वायुसेना अधिकारी ग्रुप कैप्टन अति गुरुतर अवस्था रे चिकित्सित होउछन्ते एवं तांकर आशु आरोग्य कामना करिछन्ते राष्ट्रपति एवं अन्य माने। ओडिसा विधानसभा रे मध्य बुधवार दिन घटिथिबा अभावनीय दुर्घटना संपर्क रे एक शोक प्रस्ताव आगत करा जाय दिवंगतक प्रति श्रद्धांजलि अर्पण करा जाय छि। ऑगस्ट हाउस ऑफ द सडन एंड अनटाइमली डिमाइज ऑफ जनरल बिपिन रावत हिज वाइफ मधुलिका जी एंड 11 अदर आर्म फोर्सेस पर्सनल इन अ ट्रेजिक हेलीकॉप्टर क्रैश ऑन द 8th ऑफ दिसंबर 2021 इन कुनूर तमिलनाडु। तेही दुर्घटनार अन्य एक दुखद दिग हला एथिरे प्राण हरायछन्ती जणे ओडिया पुओ तथा वायुसेनार जूनियर अफिसर राणा प्रताप दास। 35 वर्षीय अनुगुल जिला कृष्णचंद्रपुर एही वीर जवान को अकाल वियोग रे शोकाभिभूत राज्यवासी। दासक वियोग रे गभीर शोक प्रकाश करिबा सहित ट्वीट जोगे तांक वीरत्वर प्रशंसा करिछन्ती केन्द्र शिक्षामंत्री धर्मेन्द्र प्रधान। ब्युरो रिपोर्ट अर्गस न्यूज। एवं आसवा अन्य खबर को ममिता पर न्याय दाबी रे बीजेपी युव मोर्चार हल्ला भोल विधानसभा सम्मुखें जोरदार प्रतिवाद। मंत्री दिव्यशंकर मिश्र को गिरफ सह घटनार तदंत दाबी हजार हजार कर्मी विधानसभा घेराव करने को उद्यम करते समय पुलिस सह विक्षोभकारी धस्ताधस्ती होता। विधानसभा सम्मुखें बीजेपी युव मोर्चार गर्जन मईता मेहर हत्याकांड में अभियुक्त मंत्री दिव्यशंकर मिश्र को गिरफ और घटनार सीबीआई तदंत दाबी रे बीजेपी हल्ला बोल हजार हजार कर्मी विधानसभा घेराव आ कुंभकर्ण निद्रे शोथ्वा सरकार निद भांगी बीजेपी युव मोर्चार प्रयास पुलिस और बीजेपी कर्मी धस्ताधस्ती पुलिस लाठी मड़ हेले बीजेपी कर्मी नचोड़बंदा बीजेपी कर्मी गर्जन रे नाकेदम हेले पुलिस राजधानी सारा पुलिस छावनी और सेपटे सरकार को जवाब मागिछि बीजेपी युव मोर्चा। बीजेपी रा अभियोग मुख्यमंत्री अंधधूत राष्ट्र साजिछन्ति बीजेडी मुखिया राज्य रे दुर्योधन और दुशासन सृष्टि करिवार लागिछन्ति। महांगा परी ममिता परी घटना रे सरकार एकाधिक मंत्री संप्रुक्त थिले हे सेमानक विरोध रे मुखिया कार्यानुष्ठान नेउ नाहंती। कैप्टन दिव्यशंकर मिश्र को सरकार घंट घोड़ाउछंती बदनाम मंत्री को पाखरे बसाई सरकार सुरक्षा देउछंती आ पुलिस बीजेडी दलर कर्मी भली काम करुछंती। धृतराष्ट्रर उपाख्यान अनेक कथा हि सारिछि आपण माने जानी सारिछंती ओडिसार विधानसभा रे आज जो भली जाय रे भारतीय जनता पार्टी विधायक माने लड़ाई करुछंती ताकू गणतंत्र मंदिर रे मध्य अपमानित करा जाउछी। राज्य 4 कोटी लोकंकर मुखिया जे गृहर नेता जहार दायित्व से चलेबा कथा विधानसभा के विधानसभा को गत 2 वर्ष हेलाणी आसुना अटका जाइछे राज रास्ता रे मुख्यमंत्री कौन चाहुचंती हमें पचारुचो कोन ओडिसा रो सब मां भौणी मानंकर इज्जत लूटी सरला परे ए द्रुत राष्ट्रंक निद्रा भांगिबो ये प्रश्न हमें आज एठो पचारुचो आपण मानंको आह्वान नवीन बाबू होंतु बा तारंकर कोनसी मंत्री होंतु तांको राज रास्ता रे चलेई सफा नाही तांको घर बाहर करेई दबा नाही तांको घोडेई खबर देखिए आज हजार हजार संख्य जुवक ओडिशा कौन अनुकोण आड़ाई करने को देखिए लड़ाई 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 हम आगामी दिन में लड़ाई तीव्रतर हम
ଗତ 2 ମାସ ହେଲା ଆମେ ରାଜରାସ୍ତାରେ ଓହ୍ଲାଇଛୁ, ଲଢ଼େଇ କରି ଆସୁଛୁ। ସବୁ ଜାଗାରେ ସବୁ ଏସ୍ ପି ଅଫିସ୍ ଘେରା ହୋଇଛି, ସବୁ ଜାଗାରେ କୁଶପତ୍ର କାଦା ହୋଇଛି, ସବୁ ଜାଗାରେ ବ୍ଲକ ଅଫିସ୍ ଘେରା ହୋଇଛି, ଜିଲ୍ଲା ଅଫିସ୍ ବନ୍ଦ ହୋଇଛି। କେଉଁ କଥା କହିବେ ଆଜ୍ଞା? ସେ କୁନ୍ଦୁଲି କଥା ହଉ, ସେ ମମିତା ଭଉଣୀ କଥା ହଉ, ସେ କୁନି ଝିଅ ପରି କଥା ହଉ, କହୁଛନ୍ତି ଆଇନ ତା ବାଟରେ ଯିବ। ଆଇନ କେଉଁ ବାଟରେ ଯାଇଛି? ମୋର ପ୍ରଶ୍ନ, ଆଇନ କେଉଁ ବାଟରେ ଯାଇଛି? ଆଇନ କ'ଣ ଆଖୁ କିଆରି ଦେଇକି ଯାଇଛି? କ'ଣ ଗୋବିନ୍ଦ ସାହୁର ଆଖୁ କିଆରି ଦେଇକି ଯାଇଛି? ନା ଜାମୁ କୋଳି ଗଛ ଦେଇଛି ଯାଇଛି? ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଏକ ବିରାଟ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ। ଆଉ ସେଠାରେ ପୁଲିସ ସହ ବିଜେପି କର୍ମୀଙ୍କର ହୋଇଥିଲା ଧସ୍ତାଧସ୍ତି। ପୁଲିସର ଲାଠିମାଡ଼ରେ ଆହତ ହୋଇଥିଲେ ଏକାଧିକ ଯୁବକର୍ମୀ। ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆହତମାନଙ୍କୁ ଭେଟିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଉ ପୁଲିସର ଏପରି ଦମନମୂଳକ ନୀତିକୁ ନେଇ ବର୍ଷିଛନ୍ତି ସମୀର। ଆଉ କହିଛନ୍ତି ମମିତା ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ନ ହେବା ଯାଏଁ ବିଧାନସଭା ଭିତରେ ଓ ବାହାରେ ଆନ୍ଦୋଳନ ଜାରି ରହିବ। ତ ଏହି ଆନ୍ଦୋଳନକୁ ଏଭଳି ବଳ ପ୍ରୟୋଗ କରି ନାଲି ଆଖି ଦେଖି ପୁଲିସ ଦ୍ୱାରା ବ୍ୟବହାର କରି ଇଏ ଇଟା ପଥର ବାଡ଼ିରେ ବାଡ଼େଇ ଏମିତି ବନ୍ଦ କରିହେବ? ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ, ପ୍ରତିବାଦ ଚାଲିବ। ଆଜି ବିଜେପି ପକ୍ଷରୁ ରାଜଧାନୀରେ ପ୍ରତିବାଦ କରାଯାଇଥିବା ବେଳେ ମମିତା ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଜେଡି କରିଥିଲା କାଉଣ୍ଟର ଷ୍ଟ୍ରାଟେଜି। ହରଦାମ କଥା ଉଠାଇ ରାଜଭବନ ନିକଟରେ ଧାରଣା ଦେଇଥିଲା ଦଳ। କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରା ଆପଣ ଜାଣିଛନ୍ତି, କୁମ୍ଭକର୍ଣ୍ଣ କିଏ ଥିଲା, କେମିତି ଶୋଉଥିଲା। ବର୍ତ୍ତମାନ ଦର ବୃଦ୍ଧି ଘଟିଲାଣି, ସାଧାରଣ ଲୋକ ରାଜରାସ୍ତାକୁ ଆସିଲେଣି। ସାଧାରଣରେ ପ୍ରଶ୍ନ ହେଉଛି, ଏବେ ଜଣେ ଆମର ସାଂସଦ ଯାଇଥିଲେ, ତାଙ୍କୁ ସେଠି ଜଣେ ମାଉସୀ ପଚାରିଲା ସିଲିଣ୍ଡର ଦେଇକିରି ଏ କ'ଣ। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ, ସଂସଦରେ ମଧ୍ୟ ଉଠିଛି ମମିତା ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଯିଏ ଚୋର ନୁହେଁ ସେ ପୋଲିସକୁ ଡରେ ନାହିଁ। ଯଦି ଇଏ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ନାହିଁ, ମହାଙ୍ଗା କେସ୍ରେ ହଉ କିମ୍ବା ପରି କେସ୍ରେ ହଉ କିମ୍ବା ମମିତା ମେହେର କେସ୍ରେ ହଉ, ସିବିଆଇ ତଦନ୍ତ ପାଇଁ କାହିଁକି ଡରୁଛ? ବିନା ପ୍ରମାଣରେ ସିବିଆଇ ଆସିଲେ ବି କ'ଣଟା କରିବ? ରାଜ୍ୟ ସରକାର ଚାହୁଁନାହାନ୍ତି ସିବିଆଇ ଓଡ଼ିଶାକୁ ଆସୁ, କାହିଁକିନା ଏତେ ଅପରାଧ ଓଡ଼ିଶାରେ ଅଛି। ପାଲିରୁ ଦିଲ୍ଲୀ ଯାଏ ପ୍ରତିବାଦ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ। ଆଉ ଏହାପରେ ବି ବଦନାମ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ସଜୀବଙ୍କ ସହ, ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ, ଶତ୍ରୁପା ସାମନ୍ତରାୟ, ସ୍ୱପ୍ନାଞ୍ଜଳି ମହାନ୍ତି ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଆଜି ପୂର୍ବାହ୍ନରେ ବିଧାନସଭାରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିତା ରାୱତଙ୍କ ସମେତ ଅନ୍ୟ 11 ଜଣ ସେନା ଅଧିକାରୀଙ୍କ ବିୟୋଗରେ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ, ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ବିରୋଧୀ ଦଳର ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମର୍ଥନ ଜଣାଇଥିଲେ। ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ ପରେ ସିଡିଏସ୍ ବିପିନ ରାୱତଙ୍କ ସମ୍ମାନରେ ଗୃହକୁ ଅପରାହ୍ନ 4 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଅପରାହ୍ନରେ ଗୃହ ଆରମ୍ଭ ହେବା କ୍ଷଣି ମମିତା ମେହର ହତ୍ୟାକୁ ନେଇ ପୁଣି ବିରୋଧୀ ଘଣ୍ଟ ବାଡ଼େଇବା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରି ପ୍ରତିବାଦ କରିଥିଲେ। ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼େଇଥିଲେ, ଏପରିକି ବିରୋଧୀ ଦଳ ସଦସ୍ୟମାନେ ବାଚସ୍ପତିଙ୍କ ଉପରକୁ ପ୍ଲାକାର୍ଡ ଫୋପାଡ଼ିଥିଲେ। ହଟ୍ଟଗୋଳ ଭିତରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ହୋଇ ଗୃହୀତ ହୋଇଛି। ବାକି 39 ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ବିନା ଆଲୋଚନାରେ ଗୃହୀତ ହୋଇଛି। ଆସନ୍ତାକାଲି ସକାଳ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତାପରେ ଗୃହର ଲିଡର ନବୀନ ପଟ୍ଟନାୟକ 8-9 ଦିନ ହୋଇଗଲା ବିଧାନସଭା ବନ୍ଦ, ସେ ଜାଣୁନାହାନ୍ତି? ଭୋଟ ପ୍ରଚାର କରିବାକୁ ପ୍ରତି ଅଞ୍ଚଳକୁ ଯାଉଛନ୍ତି, ପ୍ରତି ଜିଲ୍ଲାକୁ ଯାଉଛନ୍ତି, ସ୍ମାର୍ଟ କାର୍ଡ଼ ନାଁରେ, ସରକାର ପଇସାରେ, ଗରିବ ଲୋକଙ୍କ ପଇସାରେ ହେଲିକପ୍ଟରରେ ଯାଉଛନ୍ତି, ଗରିବ ଲୋକଙ୍କ ପଇସାରେ ଚାମୁଣ୍ଡିଆ ହେଉଛି, କଲେକ୍ଟର, ଏଡିଏମ୍, ଏସ୍ଡିଓ, ବିଡ଼ିଓ ଲୋକ ବୁହାଉଛନ୍ତି, ତହସିଲଦାର ଭାଷଣ ଦେଇକି ଆସୁଛନ୍ତି, ହାଉସ୍କୁ 10 ମିନିଟ୍ ଆସିପାରୁନାହାନ୍ତି? ଆସିକି ସ୍ପିକରଙ୍କୁ କହି ଅପୋଜିସନ୍ମାନଙ୍କୁ ଡାକି ନରସିଂହ ମିଶ୍ର, ବିଷ୍ଣୁବାବୁ, ମୋହନ ବାବୁ ଇତ୍ୟାଦିକୁ ଡାକି ଗୋଟେ ସମାଧାନ କରିପାରୁନାହାନ୍ତି? ଗଣତନ୍ତ୍ରକୁ ହତ୍ୟା! ନବୀନ ପଟ୍ଟନାୟକ ସରକାରର ଯେହେତୁ ଅହଂକାର ବଢ଼ିଯାଇଛି, ସଂଖ୍ୟାର ଖେଳ ଅଛି, ବିନା ବିରୋଧୀ ଦଳରେ ସମସ୍ତ କଥାକୁ ପାସ୍ କରିବା ପାଇଁ ସେ ଚାହାନ୍ତି, ଏବଂ ନିଜେ ଗୃହକୁ ନ ଆସି ମଧ୍ୟ ଏଠି
विधानसभा चलैवापर जो प्रयास यह निश्चित भाव गर्व अहंकार दुर्भाग्यजनक कथा से आमर जो दाबी थी से दाबी को से न आसवा फल आज जबरदस्ती आज से पास कर किंतु जनसाधारण निश्चित भाव में देखुं शोक प्रस्ताव में देखी समस्ते थे समस्ते पार्टिसिपेट कले आशा करा जेहेतु समस्ते शोक प्रस्ताव में पार्टिसिपेट कले पार्टिसिपेट करेंगे अंत तो जोटा आज विभिन्न विभाग जो खर्च दाबी जोटा राज्यपाई गुरुत्वपूर्ण तेणु ये दुखर कथा जे राज्यर विभिन्न आमर इश्यूज गुड़ाक लोकंर कि इमिनेंट इश्यूज गुड़ाक आलोचना हो पार नहीं रीजनिंग बोधे सब अन्य दल देखि पार ना प्राइम ओडिशा आगे रही छाने खबर कि समय गोटे छोट अभिरत इंग्राजी मगाजिन इंडिया टुडे चलित संस्करण स्टेट ऑफ द स्टेट्स खोली मिछ प्रतिश्रुतिर गुमर गोटे पटे स्थिर सरकार दृढ़ नेतृत्व दाबी आउ गोटे पटे अमाप संपद यहा परे भी विकास धारे पछरे अच्छी ओडिशा इंडिया टुडे सर्भे कोड़े बड़ राज्यर षोह नंबर में ओडिशा जहाँ नहीं सरकार को टार्गेट कर विरोधी गोटे पटे स्थिर सरकार दृढ़ नेतृत्व दाबी आउ गोटे पटे अमाप संपद यह पर भी काहीं विकास धारे पछरे ओडिशा इंडिया टुडे सर्भे कोड़े बड़ राज्यर षोह नंबर ओडिशा पछुआ नंबर को नहीं सरकार को टार्गेट कले विरोधी कहिले दुर्नीति भ्रष्टाचार नारी निर्यातना रे एक नंबर इंग्राजी मगाजिन इंडिया टुडे चलित संस्करण स्टेट ऑफ द स्टेट्स खोली मिछ प्रतिश्रुति गुमर देखु 2009-2019 पर्यंत विभिन्न समय रे बीजेडी निर्वाचन इस्ताहार राज्य को एक नंबर करिवार प्रतिश्रुति आए देखु प्रचार बनाम सत बड़ राज्य 20 रु श्रेष्ठ प्रदर्शनकारी राज्य रे ओडिशार स्थान 16 रे चिंताजनक चित्र आसुची आईन श्रृंखला एथिरे तल आड़ू द्वितीय अर्थात 20 राज्य रु आमे 19 रे इंडिया टुडे रो ए सर्वे रे गवर्नेंस रे ओडिशा तल आड़ू द्वितीय अर्थात पंजाब ऊपर को 19 नंबर रे ओडिशा स्टेट ऑफ स्टेट सर्वे परे सरकार को घेरी छंती विरोधी केवल विज्ञापन एक नंबर ओडा को गरीबी रे दुर्नीति रे एवं आज आपंकर नारी निर्यातन शिशु चोरी अपहरण एवं नारी निर्यातन नंबर वन से दृष्टिकोण आज ओडा को भारत बर्षर जो सम्मान पदरे रखी आईपाई हूँ तो नवीन बाबू नंबर वन होते ये बड़े दुर्भाग्यजनक कथा नारी निर्यातन देखिए सारा पृथ्वी आम द्वितीय स्थान अच्छे एवं जदि संख्या दृष्टि स्टेट को काउंट करूँ तो आम नंबर वन अच्छु दरदाम बुद्धि ये सब पछक अच्छु कौन सी प्रकार डेवलपमेंट कार्यक्रम हो पारिना केवल सरकार एडवर्टाइजमेंट मध्यम बाहस्फोट मारुछंती आज भारत वर्ष माननीय मुख्यमंत्री आज सम्मान प्रतिष्ठा बढ़ी बढ़ी चली आज एक नंबर मुख्यमंत्री से भारत वर्ष विभिन्न कारण आपर भी मत लगुना जे आमे पछरे कौन सी राज्य रु अछु आमे आर्थिक विकास रे भी खसुची ओडिशा 2018 थिला 9 नंबर रे 2021 रे खसी आसीची 16 नंबर को स्वास्थ्य शिक्षा ए सबु क्षेत्र रे सरकारंकर विभिन्न स्कीम लोकमानक पाखरे पहुंचेबा को चेष्टा करा जायछि एवं सेथिरु अनेक समय रे देखा दैछि जे जो फल आशानुरूप न होबारु ओडिशा रे एवं ओडिशा रा स्थिति अन्य राज्य मानक तुलना रे
ପଛୁଆ ରହିଛି। ସରକାର ମଧ୍ୟ ଯେଉଁ ନୀତି ନିଷ୍ପତ୍ତି ଯାହା ସବୁ କରୁଛନ୍ତି ସିଏ ରିଲିଫ ବାଣ୍ଟି ବାଣ୍ଟି ଲୋକଙ୍କୁ ଆହୁରି ଖରାପ କରିଦେଉଛନ୍ତି। ଆକ୍ଚୁଆଲି ରିଲିଫ ବାଣ୍ଟିକିରି ଆପଣ କ୍ଷଣିକ ଫାଇଦା କିଛି ହାସଲ କରିପାରନ୍ତି, ଅର୍ଥାତ୍ ଭୋଟ। ଲୋକ ତାଳି ମାରିବେ, ଫୁଲମାଳ ପକାଇବେ, ବାଜା ବଜାଇବେ, ଏତେ ଯାହା ଆମକୁ ଦେଇଦେଲେ, ଚାଉଳ ଦେଇଦେଲେ, କିନ୍ତୁ ୟାର ସୁଦୂରପ୍ରସାରୀ ଫାଇଦା କେବେ ମିଳିବନି। ସ୍ଥିର ସରକାର ଓ ଦୃଢ଼ ନେତୃତ୍ୱର ଦାବି ସତ୍ତ୍ୱେ କାହିଁକି ଆଗେଇ ପାରୁନି ଓଡ଼ିଶା? 22 ବର୍ଷ ପରେ ବି ଓଡ଼ିଶା 20ରୁ କାହିଁକି 16ରେ? 1 ନମ୍ବରରେ ପହଞ୍ଚିବା ପାଇଁ ଆଉ କେତେ ବର୍ଷ ଲାଗିବ? ନା ଇଏ କେବଳ ମିଛ ପ୍ରତିଶ୍ରୁତି? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପାଇକ ସ୍ମାରକୀ ପାଇଁ ଜମି ହସ୍ତାନ୍ତରରେ ଷଡ଼ଯନ୍ତ୍ର ପଛରେ ଏବେକାର ଚରଣ ପଟ୍ଟନାୟକଙ୍କ ହାତ। ପାଇକ ବିଦ୍ରୋହ ବେଳେ ବକ୍ସି ଜଗବନ୍ଧୁଙ୍କୁ ଧରେଇ ଦେଇଥିବା ଚରଣ ପଟ୍ଟନାୟକଙ୍କ ଚରିତ୍ର ଏବେ ବି ପାଇକଙ୍କୁ ସମ୍ମାନ ଦେବା ପଛରେ ଅନ୍ତରାୟ ସାଜିଛି। ଖୋଦ୍ ପାଇକ ଦାୟତ ଏମିତି ଅଭିଯୋଗ ଆଣି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ତେବେ ମାଗଣାରେ ଜମି ଦେବା କଥା ମୁଖ୍ୟମନ୍ତ୍ରୀ କହିବା ପରେ ପ୍ରଶ୍ନ ଉଠୁଛି, କିଏ ସେ ଚରଣ ପଟ୍ଟନାୟକ ଯିଏ ପାଇକଙ୍କୁ ସମ୍ମାନ ପଛରେ ଖଳନାୟକ ସାଜିଛି? ବରୁଣେଇ ପାହାଡ଼ ତଳେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କର ଏମିତି ବିଶାଳକା ପ୍ରତିମୂର୍ତ୍ତି ସ୍ଥାପନର ପରିକଳ୍ପନା କରାଯାଇଛି। ଗୁଜରାଟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟି ଓ ମୁମ୍ବାଇରେ ଛତ୍ରପତି ଶିବାଜୀଙ୍କର ବିରାଟ ପ୍ରତିମୂର୍ତ୍ତି ପରି ବରୁଣେଇରେ ବକ୍ସିଙ୍କର ଏ ବିଶାଳ ପ୍ରତିମୂର୍ତ୍ତି ସାଜିଥାନ୍ତା ଆମ ଓଡ଼ିଆଙ୍କ ଗର୍ବ ଓ ସ୍ୱାଭିମାନ। ହେଲେ ଏଥିପାଇଁ ବାଧକ ସାଜିଛନ୍ତି କିଛି ଚରଣ ପଟ୍ଟନାୟକ। ଇଂରେଜଙ୍କ ସହ ଲଢ଼େଇ ବେଳେ ଯେଉଁ ଚରଣ ପଟ୍ଟନାୟକ ବିଶ୍ୱାସଘାତକତା କରି ବକ୍ସିଙ୍କୁ ଫିରିଙ୍ଗିକୁ ଧରାଇ ଦେଇଥିଲେ, ସେହି ଚରଣ ଚରିତ୍ର ଏବେ ପୁଣି ମୁଣ୍ଡ ଟେକି ପାଇକଙ୍କୁ ସମ୍ମାନ ଦେବା ବାଟରେ କଣ୍ଟା ସାଜିଛନ୍ତି। ଖୋଦ୍ ପାଇକଙ୍କ ଦାୟଦ ଏହି ଚରଣ ପଟ୍ଟନାୟକ ଖଳନାୟକର ଆଖ୍ୟା ଦେଇ ସରକାରଙ୍କର ଗୁମାସ୍ତା ବୋଲି କହୁଛନ୍ତି। ତେବେ କିଏ ସେ ଚରଣ ପଟ୍ଟନାୟକ, କିଏ ସେ ଗୁମାସ୍ତା, କିଏ ପାଇକ ସ୍ମୃତି ପାଇଁ ଜମି ହସ୍ତାନ୍ତରରେ ବାଧା ସୃଷ୍ଟି କରୁଛି? ଅନ୍ତତପକ୍ଷେ ମହାମହିମ ରାଷ୍ଟ୍ରପତି ଏଠି ସ୍ମୃତିସ୍ତମ୍ଭ ପାଇଁ ଯେଉଁ ଜାଗା ଦେଇଛନ୍ତି ତାକୁ ଆଉ କାଗଜ କଲମରେ ଖେଳ ନ ଖେଳି ତାକୁ ଦିଅନ୍ତୁ। ଏଇ ଖେଳ ଚାଲିଛି, ସରକାରଙ୍କର ଗୁମାସ୍ତା ମାନେ ଅଫିସର ମାନେ ଶ୍ରେୟ କାହାକୁ ଚାଲିଯିବ ସେହି ଭୟରେ 2 ବର୍ଷ ହେଲାଣି ଗଡ଼ି ଚାଲିଛି। ତେଣୁ ଚରଣ ପଟ୍ଟନାୟକ ହୁଏତ ଯଦି ନଥାନ୍ତେ ଇଂରେଜମାନେ ଏଇଟା ଶେଷ ସ୍ୱାଧୀନ ଦୁର୍ଗ କ'ଣ, ଇଂରେଜମାନେ ଭାରତରୁ ମଧ୍ୟ ବିଦା ହେଇଯାଇପାରିଥାନ୍ତେ। କାହିଁକିନା ଏବେ ଆମେ ହୃଦୟ କରୁଛୁ ଆମ ଛାୟା ଅନ୍ତରାଳରେ ଅନେକ ଚରଣ ପଟ୍ଟନାୟକ ଭଳି ବିଶ୍ୱାସଘାତକ କାର୍ଯ୍ୟ ବୋଧହୁଏ କରୁଛନ୍ତି। ଏବେ ଶୁଣନ୍ତୁ ବରୁଣେଇରେ ପାଇକଙ୍କ ସ୍ମୃତି ଲାଗି ମାଗଣା ଜମି ହସ୍ତାନ୍ତର ନେଇ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ, ଆଉ କ'ଣ କହୁଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଚିଠି? ରାଜ୍ୟ ସରକାର ଏଥିପାଇଁ ମାଗଣାରେ ଜମି ସହିତ ସବୁ ସହଯୋଗ ଯୋଗାଇ ଦେବେ। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ଏ କଥାକୁ କିନ୍ତୁ ତାଙ୍କ ପ୍ରଶାସନ ଖାତିର କରୁନାହିଁ। ଦେଖନ୍ତୁ ଏ ଚିଠିକୁ, ପାଇକ ସ୍ମୃତି ପାଇଁ ଆବଶ୍ୟକ 9 ଏକର 685 ଡିସିମିଲ୍ ଜମି ହସ୍ତାନ୍ତର ପାଇଁ କେନ୍ଦ୍ର ପାଖରୁ 23,03,68,000 ଦାବି କରୁଛି ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ ମାଗଣା ଜମି ହସ୍ତାନ୍ତର ହେବ ବୋଲି କହିଲେ ତେବେ କାହା ବଳରେ ପ୍ରଶାସନ ଟଙ୍କା ଦାବି କରୁଛି? ରାଷ୍ଟ୍ରପତି ଶିଳାନ୍ୟାସ କରିଯିବାର 2 ବର୍ଷ ପରେ ବି କାହିଁକି ଜମି ହସ୍ତାନ୍ତର କରୁନାହାନ୍ତି ରାଜ୍ୟ ସରକାର? ସ୍ଥାନୀୟ ବୁଦ୍ଧିଜୀବୀ ଓ ପାଇକ ପରିବାରର ଅଭିଯୋଗ, ଏ ଜମି ମଧ୍ୟରୁ କିଛି ଜମିକୁ ଅନ୍ୟକୁ ଶାଗ ମାଛ ଦରରେ ବିକି ଦେଇଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ସରକାରଙ୍କର 1 ନମ୍ବର ଜିଲ୍ଲା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାର DIG ଅଫିସ୍ ଜଣେ ବ୍ୟକ୍ତିଗତ ଭାବରେ ଗୋଟେ ଅନୁଷ୍ଠାନ ନେଇଯିବ, ସେଥିପାଇଁ ସରକାରଙ୍କ ପଦକ୍ଷେପ ନାହିଁ, ସେଥିପାଇଁ ଆନ୍ତରିକତା ନାହିଁ ଦେଇପାରୁନାହିଁ। ତାଙ୍କ ତ ସବୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବତାଉଛନ୍ତି, ଆଉ ସେଥିରେ ସବୁ ରହିଲେ କରଣୀୟ ଲୋକ, ଆଉ ଯାହା ବତେଇଲେ ସେ ସେୟା ପଡ଼ିଲେ ଆଉ ଜାଗା ଦେବେ କ'ଣ? ଓଡ଼ିଆ ନ ବୁଝିପାରୁଥିବାରୁ ଓଡ଼ିଆଙ୍କର ତଥ୍ୟକୁ ଭଲ ଭାବରେ ସଂଗ୍ରହ କରିପାରିନାହାନ୍ତି। 8 ଏକର ଜାଗାକୁ 30 କୋଟି ଟଙ୍କା ପୁଣି ପ୍ରିମିୟମ ଭାବରେ ଦାଖଲ କରିବା ପାଇଁ କେନ୍ଦ୍ରକୁ ଚିଠି କରିଛନ୍ତି। ଜାନକୀଙ୍କ 15 ବର୍ଷ, ବିଜୁବାବୁଙ୍କ 5 ବର୍ଷ, ଏବେ ନବୀନଙ୍କ ଅଖଣ୍ଡ 21 ବର୍ଷ ଭିତରେ ପାଇକଙ୍କୁ ସମ୍ମାନ ମିଳିନଥିବାର ଅଭିଯୋଗ ଭିତରେ ପାଇକ ସ୍ମାରକୀ ନିର୍ମାଣରେ ବାଧକ ସାଜିଥିବା ଚରଣ ପଟ୍ଟନାୟକ ଚେହେରା ସାମ୍ନାକୁ ଆସିବ ତ? ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ବିକ୍ରମ ସାହୁଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମହଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ ଆଉ ଏକ ଷଡ଼ଯନ୍ତ୍ର, କାଳେ CDR ଖୋଲିଦେବ ହତ୍ୟା ଗୁମର, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି ଆଇନ ବିଭାଗ। JMF ସିଂଙ୍କ ଅର୍ଡ଼ର ଉପରେ କ୍ରିମିନାଲ ରିଭିଜନ ପାଇଁ ହୋଇଛି ଆବେଦନ। ଏଥିପାଇଁ ଆଇନ ବିଭାଗ ପକ୍ଷରୁ
ଲଢ଼ୁଛନ୍ତି ଦାମୀ ଓକିଲ। ପ୍ରତାପକୁ ପାଇ ଆଇନ ବାଜି, ପ୍ରତାପ ବାଜିରେ ଲଗାଇଲା ଆଇନତନ୍ତ୍ରକୁ, ପ୍ରତାପକୁ ସୁରକ୍ଷା ଦେବା ପାଇଁ ଆଉ ଏକ ଷଡ଼ଯନ୍ତ୍ର। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ମୁଣ୍ଡକୁ କେସ୍ ଲଢ଼ିବା ପାଇଁ ଲଗାଇଲା ଆଇନ ବିଭାଗ। ଆଇନ ବିଭାଗକୁ ଆଇନ ମନ୍ତ୍ରୀଙ୍କ ସୁରକ୍ଷା ଚିନ୍ତା। ମହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସିଙ୍କ ଅର୍ଡର ଉପରେ କ୍ରିମିନାଲ ରିଭିଜନ ପାଇଁ ହୋଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାସ୍, ଇଏ ହେଉଛି ତାର କପି। ସ୍ଥାନୀୟ ପୋଲିସ ଅଧିକାରୀ କୋର୍ଟକୁ ପ୍ରତାପ ଜେନା ଗୋପିଏ ବାପି ବିଶ୍ୱାଳ, ମହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ଓ ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ସିଡିଆର୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ଏଡିଜେ କୋର୍ଟରେ ଆବେଦନ କରିଥିଲେ ଆଇଆଇସି ନିହାର ମହାନ୍ତି। ସିଡିଆର୍ କିପରି ଦାଖଲ ନ ହୋଇପାରିବ ସେଥିପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର, ଅର୍ଥାତ୍ ପ୍ରତାପ ଓ ତାଙ୍କ ପାଖ ଲୋକଙ୍କୁ ବଞ୍ଚାଇବା ପାଇଁ ଆଇନ ବିଭାଗ ବି ଖେଳିଥିଲା ସିଡିଆର୍ ଚାଲ, ଯାହା ସିଡିଆର୍ ଦାଖଲ ନ କରିବା ଷଡ଼ଯନ୍ତ୍ର ପଛର ଅସଲ ଗୁମରକୁ ପଦାରେ ପକାଇଛି। ମହାଙ୍ଗା ଡବଲ ମର୍ଡର ଘଟଣାରେ ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନା ହେଉଛନ୍ତି ମୁଦଲା ନମ୍ବର 13। ତାଙ୍କ ନାଁରେ ଅନେକ ହତ୍ୟା ଅଭିଯୋଗ, କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଅଭିଯୋଗ। ତାଙ୍କ ନାଁରେ ପୁଣି ଏହି ହତ୍ୟାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ ଅସ୍ୱାଭାବିକ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରରେ ସାମିଲ ଅଭିଯୋଗ। ଏହା ପୂର୍ବରୁ ବିକାଶ ଜେନା ଓ ଦୀପ୍ତିକାନ୍ତ ସାହୁ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗ। ତଦନ୍ତ ନକରି ଫାଇନାଲ ଚାର୍ଜସିଟ୍, ପୋଲିସ ନାଁ କାଟିଦେବାର ସଙ୍ଗୀନ ଅଭିଯୋଗ ବି ରହିଛି। କୋର୍ଟର ନିର୍ଦ୍ଦେଶ ପରେ ବି ଖୋଦ ମନ୍ତ୍ରୀ ପ୍ରତାପ ଜେନା ଏବେ ସୁଦ୍ଧା ହୋଇନାହାନ୍ତି ତଦନ୍ତ ପରିସରଭୁକ୍ତ। ଏପରିକି କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍ଥାନୀୟ ପୋଲିସ ଅଧିକାରୀ କୋର୍ଟକୁ ଦେଉନାହାନ୍ତି ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ, ମହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକ ଓ ମୃତ ପ୍ରଫୁଲ୍ଲ ବିଶ୍ୱାଳର ସିଡିଆର୍। ଏପରି ସ୍ଥିତିରେ ଆଇନ ବିଭାଗର ଏପରି କାମ ସିଧାସିଧା ବୟାନ କରୁଛି କିପରି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବା ପାଇଁ ନୂଆ ଫାନ୍ଦ ତିଆରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ହେଉଛି ପ୍ରାଇମ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।